ଝାଡ଼ା ପାଣି ଗଲ ନା ଧୁଆ ଦେଇ ହେଲ ବା ପକେଇ ଖବର ଦେଇଛନ୍ତି ତାଙ୍କର ବାହାର ଟାଇମ ଗଳି ଯାଉଛି ପକେଇ ଥାଳ ପକେଇ ଆସ ଆସ ସବୁ ଜାଣିଛ ଆଉ ମତେ ପୁଣି ଗୁଣଉଛ ଓ ରାମ ବାବୁ କଣ ଦେଖା ଯାଉନ କୁଆଡେ ଗଲ କି ଆସୁଛି भाईना से पैसा ना केतेटा कंठी 18टा आउ मते के एक कान को सुबु नहीं
ମୋର ବି ଏକା ଲୋକ ଶୁଭୁନି ତମର ବାହାକୁ ଶୁଭୁନି କି ମୋର ଡାହାଣକୁ ଶୁଭୁନି ଏକା କେନ୍ଦୁ ରାଶି ପଇଲା ତମର ମେଷ ରାଶି କି ମୋର ମେଷ ରାଶି ନାଇଁ ସେଟା ରାଶି ମୋର ନୁହଁ ଆଉ କୋଉ ଷଣ୍ଢ ରାଶି ତମର ଷଣ୍ଢ ରାଶି ମୋର ସିଂହ Lalu, sudah bilang. ସରିଗଲା ଭଲ ସେଇଟା ଅଛି ବସି ପାରନ୍ତୁ ବାହାଘର ସରିଗଲା ହାତ ଗଣ୍ଡି ଖୋଲ ବସନ୍ତୁ କଣ କହିଲ ଆମର ଗୋଟିଏ ଭଉଣୀ କଣ କଲା ତମର ଗୋଟିଏ ଭଉଣୀ ଛାଇ ବୋଲି କେହି ନାହାନ୍ତି ହେ ପ୍ରଭୁ ତମେ ଗୋଟେ ଗାଁରୁ ଗୋଟେ ଧାର କରି ଆଣିଥିଲେ ହେଇନଥାନ୍ତା ବସନ୍ତୁ ମୋର ପରା 160
तुमको शाड़ी न मिलला आमको कही था तो आमे गोटे शाड़ी के धर के आनी था तू हाथ गंढी फिटेई था तू तुमको एते तकलीफ हवा को पड़ी न थांता एबे शाड़ी नाहती ना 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 ताकर शाड़ी नाहती आमे कौन करिया काम चलाई दबा आमे हाथ गंढी खोली दबा बंधान जहा मिलियो पैसाटा दी जण माटी की नबा तमर चारणा मोर बारणा ए मु जो एते परिश्रम करी মানে শ্লোক বলিলি তাহলে আমি কাম চলে যাবা হ্যাঁ আমি হাত গন্ডি খোলি দউছু ও রামবাবু বাহাঘর সরিলা হাত গন্ডি ফিটিলা আম পাওনা দেই দিয়ন্তু ଆମେ ବସ ପାଇବୁନୁ ଆମେ 80 ବର୍ଷର ବୁଢା ଯାଉ ଯାଉ ଯଦି ବସ ଫେଲ ହେଇଯିବୁ ପୁଣି ଅଟୋ ଭଡ଼ା କରିବାକୁ ପଡିବ ଆମ ପାଉନାଟା ଦେଇ ଦିଅନ୍ତୁ ଆମ ବାଟେ ଆମେ ଚାଲିଛୁ ପଣ୍ଡିତେ ହଁ ବାହାର ଅପେକ୍ଷା କରନ୍ତୁ ଝିଅ ବିଦା କରିସାରିଲା ପରେ ଆପଣଙ୍କ କଥା ବୁଝା ହବ ଆଉ ବୁଝା ହବ ଆଜ୍ଞା ଠକିବନି ତ ନା ନା ହଁ ହଉ ଠକିବନି ନା ନା କେମିତି କହୁଛି ତାହେଲେ ସାଧବର ବହୁ ବଡ ପୁଅ ତ ସେ କଥା ନୁହଁ ହଉ ଏଥର ପୁଅ ଏବେ ପୁଅ ବୋଉକୁ ବନ୍ଦାପନା କରିବା ପାଇଁ ଡାକ ବନ୍ଦାପନା କରି ପୁଅ ବୋଉକୁ ନେଇଯିବ ହଉ ଆମେ ଆସୁଛୁ ଆଜ୍ଞା